ହାତରେ ବିଶାଳ ଗଦା, ମହାବଳ ଶରୀରକୁ ମୁଣ୍ଡରେ ମୁକୁଟ। ହାତ, ବାହୁ ଏବଂ ଛାତିକୁ ଦେଖିଲେ ଲାଗିବ ସତେ ଯେମିତି ପ୍ରଭୁ ହନୁମାନ ଆବିର୍ଭାବ ହୋଇଛନ୍ତି। ବାରିପଦା ରାଜରାସ୍ତାରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ହନୁମାନ ନିଜର କଳା କୌଶଳ ଦେଖାଉଛନ୍ତି। ପୁରା ଅବିକଳ ହନୁମାନ ସତେ ଯେମିତି ରାସ୍ତାକୁ ଓହ୍ଲାଇ ଆସିଛନ୍ତି। କେତେବେଳେ ଗଦା ବୁଲାଇ ଦେଖାଉଛନ୍ତି ତ କେତେବେଳେ ହନୁମାନଙ୍କ ଠାଣିରେ ଲୋକଙ୍କୁ ଚାହାଣି ଦେଉଛନ୍ତି। ବିଶାଳ ହାତ, ଲମ୍ବା ଛାତି, ମୁହଁରେ ଦାଢ଼ି ଏବଂ ମୁଣ୍ଡରେ ମୁକୁଟ, ହାତରେ ଗଦା ଧରି ରାସ୍ତାରେ ବୁଲୁଥିବା ଏହି ହନୁମାନ ଗତ କିଛି ଦିନ ହେଲାଣି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି। ଆପଣମାନେ ଏହି ହନୁମାନଙ୍କୁ ସୋସିଆଲ ମିଡିଆରେ ତ ନିଶ୍ଚୟ ଦେଖିଥିବେ, ହେଲେ ଏ ହନୁମାନଙ୍କ ଚେହେରା ଭିତରେ ଲୁଚି ରହିଥିବା ପ୍ରକୃତ ଚେହେରାକୁ କିନ୍ତୁ ଦେଖିନଥିବେ। ଏଇ ଦେଖନ୍ତୁ, ଏ ଯୁବକ ଜଣକ ହେଉଛନ୍ତି ଦିଲ୍ଲୀ ନିବାସୀ ଚରଣଜିତ ଶର୍ମାଙ୍କ ପୁତ୍ର ଅକ୍ଷୟ ଶର୍ମା। ବୟସ 27 ବର୍ଷ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ବଡ଼ ଭକ୍ତ ଆଉ ତାଙ୍କରି ସେବାରେ ନିଜ ଜୀବନ ନିୟୋଜିତ କରିବାର ପଣ ନେଇଛନ୍ତି। ତାଙ୍କ ମାତା ଲଭଲି ଶର୍ମାଙ୍କ ମୃତ୍ୟୁ ପରେ ସେ ପ୍ରଭୁଙ୍କୁ ସ୍ମରଣ କରି ଏହି କାର୍ଯ୍ୟକୁ ଆପଣାଇ ନେଇଛନ୍ତି ଆଉ ଆଜି ସେ ସାରା ଦେଶରେ ଘରେ ଘରେ ବେଶ ପରିଚିତ। कोई नहीं है, बस मेरे बाबा के अलावा सिर्फ सेवा ही करता हूँ मैं, सिर्फ बालाजी की और कुछ नहीं है। कितना पूछते हैं? मुझे दुनिया बहुत पूछती है, बहुत दुनिया मानती है मुझे, अच्छे से अच्छा बड़े से बड़ा बंदा मुझे आके मुझे पूछता है, बस मेरे बाबा की वजह से। बारीपदारे अनुष्ठित हनुमान जयंती उपलक्षे एक विराट रैली रे एही हनुमान को देखिबा को हजार हजार लोकों को भिड़ जमी थिला। किए सेल्फी नेउथिला तो किए रील्स बनाउथिला, आउ छोटो छोटो छुआ माने तो हनुमान को पाखो को जाई आशीर्वाद भी नेउथिले। पूरा समस्ते भाव विवल हो पड़े से हनुमान अति निरा हनुमान थिला, जोटा कि आमर मयूरभंज रे आमे केबे देखि नथुलु ए भलिया दृश्य, आउ एते लोकंकर समागम भी आमे केबे देखि नथुलु, बहुत लोक हजार हजार लोक आसतिले। बारीपदा को जे भी जानिछंती ऑल ओवर ओडिसा हो किंबा मयूरभंज हो, जे भी जानिछंती बारीपदा भाईचारा रो जगह, आउ से भाईचाराटा कोन सेटा ए आमर हनुमान जयंती रे जणा पड़ला, आउ सेटा समस्त देखिया पई मिलला, सेटा देखि समस्त बहुत खुशी लाउछ, मु भी निजे बहुत आनंदित रही जाउछ। ତେବେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଥିଲା, ରାସ୍ତାଘାଟ ସବୁ ଜାମ୍ ହୋଇଯାଇଥିଲା। ସବୁଠୁ ବଡ଼ କଥା ହେଉଛି ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏ ରାଲିରେ ଦେଖିବାକୁ ମିଳିଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।